ଏ ଓମସାଇ, ଗଲୁ ଗଲୁ, ସେ ଗୋରୁଟା ଗୋଡେଇ ଦେଇକି ଆସିବୁ। ଗେଟ୍ ବସୁଛି। ପିଲାମାନେ, ସିଏ ଆଜି ଦୌଡ଼ିକି ଆସିବା ଭିତରେ ମୁଁ ତମ ମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ବୁଝେଇବି। ହେଲା? ସମସ୍ତେ ରେଡି ଶୁଣିବା ପାଇଁ କି? Very good. ଦିଦି, ମୁଁ ନିଶ୍ୱାସ ନେଇପାରିବି। କଣ ହେଲା? ନିଶ୍ୱାସ ନେଇପାରିବ? ଶ୍ରୀକର, ଏଠିକି ଆସ, ଆସ ଏଠିକି। ଶ୍ରୀକର, ନିଶ୍ୱାସ ନେଇପାରୁନି ମାନେ ଠିକ କହିଲା? ଠିକ କହିଲା। ଆଚ୍ଛା ପିଲାମାନେ, ସିଏ କହିଲା ମୁଁ ନିଶ୍ୱାସ ନେଇପାରୁନି, ଠିକ କହିଲା? ଆଜ୍ଞା। ଶୁଣନ୍ତୁ, ସମସ୍ତଙ୍କର ଏଇଟା ଗୋଟେ ହଉଛି କି ଭ୍ରମ ଅଛି କି ଆମେ ମାନେ ଯୋଉଟାକୁ ଅମ୍ଳଜାନ ଆକାରରେ ନେଇଥାଉ, ସେଟାକୁ ନିଶ୍ୱାସ କୁହାଯାଏ। କିନ୍ତୁ ସେଇଟା ହଉଛି କଣ? ଭୁଲ କଥା। ଆମେ ମାନେ ଯୋଉଟାକୁ ଆମେ କଣ ନିଅନ୍ତି? ଅମ୍ଳଜାନ ନିଅନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଆମେ ଯେଉଁ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ନାକ ଭିତରକୁ ନଉ, ତାକୁ କଣ କହନ୍ତି ପିଲାମାନେ? ତ କଣ କହନ୍ତି? କଣ କହନ୍ତି ସୌମ୍ୟ? ପ୍ରଶ୍ୱାସ କହନ୍ତି। ଏବଂ ଆମେ ଯେଉଁ ଅଙ୍ଗାରକାମ୍ଳକୁ ବାୟୁମଣ୍ଡଳକୁ ଛାଡ଼ିଥାଉ, ତାକୁ କଣ କହନ୍ତି? ତାର ନିଶ୍ୱାସ କୁହନ୍ତି। ତ ନିଶ୍ୱାସ ଆମେ ଯୋଉଟା ତ୍ୟାଗ କରନ୍ତି, ତାକୁ ନିଶ୍ୱାସ କହିଥାଉ। ତାହେଲେ ଏବେ ଶ୍ରୀକର, ତମେ କହିଲେ କଣ ବୁଝିଲ? ଆମେ ଅଙ୍ଗାରକାମ୍ଳ ଛାଡ଼ିବାକୁ ନିଶ୍ୱାସ କହୁ। Very good. ଓ ଆମେ ଅମ୍ଳଜାନ ନେବାକୁ ପ୍ରଶ୍ୱାସ କହିଥାଉ। ଭେରି ଗୁଡ୍। ଏବେ ଓମ୍ ସାଇ, ତମେ ଜାଣିଲ ତମେ କଣ ନେଇପାରୁନାହ? ନିଶ୍ୱାସ। ନିଶ୍ୱାସ। ପ୍ରଶ୍ୱାସ। ପ୍ରଶ୍ୱାସ, ପ୍ରଶ୍ୱାସ ନେଇପାରୁନାହ। ଠିକ ଅଛି ପିଲାମାନେ, ବୁଝିଗଲ ସମସ୍ତେ? ତାଳି ମାର, ତାଳି ମାର।